ଭିଜିଲାନ୍ସ ଜାଲରେ ଆଇଆଇସି ବାବୁ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ରାସ୍ତାରୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। ପ୍ରାଇଭେଟ୍ ବସ୍ରେ କଟକସ୍ଥିତ ନିଜ ଘରକୁ ଯିବା ସମୟରେ ଜୟପୁରସ୍ଥିତ ଟାଙ୍କୁଆ ନିକଟରେ ତାଙ୍କୁ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ ଟିମ୍। ବସ୍ରେ ଟଙ୍କା ଧରି ଯାଉଥିବା ବେଳେ ତାଙ୍କ ନିକଟରୁ ସମସ୍ତ ଅର୍ଥ ଜବତ କରିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ତାଙ୍କ ନିକଟରୁ 7 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ କେବଳ ତାଙ୍କ ଅଫିସ୍ ଚାମ୍ବରରୁ 1,70,000 ଟଙ୍କା ମିଳିଛି। ଏତେ ପଇସା ସେ କୁଆଡ଼େ ନେଉଥିଲେ ଏବଂ କେଉଁଠୁ ଆଣିଲେ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ରାଜ୍ୟରେ ପୁଲିସ ବିଭାଗ ଦୁର୍ନୀତିରେ ବୁଡ଼ିଥିବାର ଅଭିଯୋଗ ହୁଏ। ରକ୍ଷକ ଭକ୍ଷକ ସାଜି ଜନତାଙ୍କୁ ଲୁଟୁଥିବାର ମଧ୍ୟ ଅଭିଯୋଗ ମିଳେ। ତେବେ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ପୁଲିସ ବିଭାଗ 5T ଏବଂ ମୋ ସରକାର ଅଧୀନରେ କାମ କରୁଥିବା ବେଳେ ଏଠି ଦୁର୍ନୀତିମୁକ୍ତ ବ୍ୟବସ୍ଥା ଖାଲି ପ୍ରଚାରରେ ସୀମିତ ଥିବା ଭଳି ଅନୁମାନ କରିହେଉଛି। ତେବେ ବୈପାରିଗୁଡ଼ାରୁ ବୀରକିଶୋର ଶର୍ମା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବୀରକିଶୋର, ଯଦି ଦେଖିବା କିଭଳି ଭାବରେ ସୂଚନା ମିଳିଲା ଏବଂ ପୂର୍ବରୁ ବି ଅଭିଯୋଗ ରହିଥିଲା କି, କାରଣ ଆଜି ତ ନଗଦ ଟଙ୍କା ଜବତ ହୋଇଛି, ପୂର୍ବରୁ ବି ଅଭିଯୋଗ ରହିଥିଲା କି? ନିଶ୍ଚିତ ଭାବେ ଦେଖନ୍ତୁ କମଳାକାନ୍ତ, ଏକ ବିଳମ୍ବନା ବିଷୟ ଯିଏ ନ୍ୟାୟ ଦିଏ ସେ ବର୍ତ୍ତମାନ ଭିଜିଲାନ୍ସ କବଳରେ। କାଲି ବିଳମ୍ବିତ ରାତ୍ର ସମୟରେ ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ନିକଟରେ ଭିଜିଲାନ୍ସ ଧରିଥିଲା ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ। ଆଉ କିଛି ମାସ ହେଲା ତାଙ୍କ ବ୍ୟବହାର ଯାହାକି ସନ୍ଦେହଜନକ ରୂପରେ ଥିଲା। ଏହା ପୂର୍ବରୁ ସେ ପୋଷ୍ଟିଂ ହୋଇଥିଲେ ରାୟଗଡ଼ାରେ, ଆଉ 5 ମାସ ହେଲା ସେ ବୈପାରିଗୁଡ଼ାରେ ପୋଷ୍ଟିଂ ହୋଇଥିଲେ ସୁଶାନ୍ତ କୁମାର ଶତପଥୀ। ଯାହା ସୂଚନା ଅନୁସାରେ ପ୍ରଥମେ ସେ ରିଲାଏନ୍ସ ବସ୍ରେ, ଏକ ପ୍ରାଇଭେଟ୍ ବସ୍ରେ କଟକ ଯାଉଥିଲେ ନିଜ ଘରକୁ, କିନ୍ତୁ ଜୟପୁର ଅନ୍ତର୍ଗତ ଟାଙ୍କୁଆଠାରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଆଉ ତାଙ୍କଠାରୁ ନଗଦ 2,70,000 ଟଙ୍କା ଭିଜିଲାନ୍ସ ଜୟପୁର ଭିଜିଲାନ୍ସ ହାତରେ ଧରା ପଡିଥିଲା। ତା ସହିତ ତାପରେ ଭିଜିଲାନ୍ସ ଯେତେବେଳେ ବୈପାରିଗୁଡ଼ା ଆଇଆଇସିଙ୍କ ଚେମ୍ବରକୁ ତଦନ୍ତ କରିଥିଲା ଆଉ ତନାଘନା କରିଥିଲା, ସେଥିରୁ ମଧ୍ୟ 180,000 ଟଙ୍କା ଜବତ କରିଛି। ଆଉ ତାପରେ ପୁଣି ଥରେ ଯେତେବେଳେ ତାଙ୍କ ବାସଭବନ, ସରକାରୀ ବାସଭବନ ଆଇଆଇସିଙ୍କ କ୍ୱାର୍ଟରରୁ ଚେକ୍ କରିଥିଲା, ସେତେବେଳେ 3 ଲକ୍ଷ ଟଙ୍କା ଧରା ପଡ଼ିଛି। ଏଥିରୁ ଜଣାପଡ଼ିଛି ରାଜ୍ୟ ସରକାର ଯାହା ଡିଣ୍ଡିଓ ପିଟୁଛନ୍ତି, ସାଧାରଣ ଜନତାଙ୍କୁ ନ୍ୟାୟ ଦିଆଯାଉଛି ଆଉ ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ସଫଳ, ଏଥିରୁ ଜଣାପଡ଼ିଯାଉଛି ରାଜ୍ୟ ସରକାର କେତେ ସଫଳ ନ୍ୟାୟ ସାଧାରଣ ଜନତାଙ୍କୁ ନ୍ୟାୟ ହେବେ। କାରଣ ଯେତେବେଳେ ନ୍ୟାୟ ଯିଏ ଦେଇଥାଏ, ନ୍ୟାୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ ପୋଲିସକୁ, କିନ୍ତୁ ଯେତେବେଳେ ନ୍ୟାୟ ଯଦି ରକ୍ଷକ ଯଦି ଭକ୍ଷକ ସାଜୁଛି ଏପରି ଏକ ଘଟଣା ଯାହାକି ଏକ ନିନ୍ଦନୀୟ, ଆଉ ଭିଜିଲାନ୍ସ ଯାହାକି ଏବେ ବର୍ତ୍ତମାନ ଭିଜିଲାନ୍ସ ଜୟପୁର ଭିଜିଲାନ୍ସର ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି କମଳାକାନ୍ତ। ନିହାତି, ବହୁତ ବହୁତ ଧନ୍ୟବାଦ ବୀରକିଶୋର ଶର୍ମା ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।